ଆସିଲା କେମିତି କହିବି ମେଡ଼ିକାଲ ଆରେ ଆରେ କି ଦଉଛ କାଟୁଛି ପେଡ଼ା ହେଇଛି ନା ପାଚି ଯାଇଛି ଆଉ ଟେକନି ମୋର କଣ ହବ ତମେ 16 ବୟସୀଟା ଆରେ ଖାଇବିନି ବେଳା ମାଉସୀ ଖାଇଦିଅ ମାନେ ଖାଇଛୁ ଏଇ ଯୋଉ ହର୍ଲିକ୍ସ ଏରାକ ହର୍ଲିକ୍ସ ଖାଇଥିଲ ଆରେ ଛେନା ହେଇଛି ଦଉନ ଏରା କଣ ଦଉଛ ଆଉରେ 90 ଟା ଏଇଥରେ ଚିପିନି ହବି ମାଉସୀ ଗୋଟେ 90 ଆଣି ପିଇବ ନାଇଁ ନାଇଁ କାମ ଦେବନି କଣ କୁଆଡେ କଣ ଆସିକା ପଟି ଆସିକା ପଟି କଣ କହିଲା ଏ ଧରୁ ପିଇଛୁ ହେଲେ ପିଜି ଗଡୁ ଆରେ ଆରେ ଏ ପଡି ଲୋକ ପଡିବ ଖାଉଛନ୍ତି ଆସିଲା କେମିତି କହିବି ମେଡ଼ିକାଲ ମାଉସୀ ବଡ ଖାଇବାକୁ ଭଲ ଲାଗେ କଫି ବୋତଲ ଜାଣିଦେବା ଭିଡ଼ିଓ କରିବା ମୋ ଛାଡ଼ିକି ନବ ଭଲ କଥା କହୁଛି ଆଉ ଭଲ ନାହିଁ କାଳେ କଣ କହିଲି କାଳେ ଖଣ୍ଡେ କହିଲା ଯିବାକୁ ତା ଗାଁକୁ ଯିବୁ ଟି ଭଲ ହେଲେ ଯିବୁ ନା ଏମିତି ପଳେଇବୁ ଭଲ ହବୁ ଟି ଗାଁକୁ ଯିବ ଭଲ ହବୁ ଏରକ ପଇସା ନେଇଯିବି ମିଛେଇ ଆସୁ ନେଇକି ଗଲୁ କହୁଛୁ ମୋ ପିଠି ଦିଅନ୍ତି ନେଇଯାଉଛି ନା ନା କାହିଁ କିଛି ଅସୁବିଧା ନା କିଛି ନାହିଁ ନାଇଁ ନାଇଁ ମାଉସୀ ତମେ ଖାଇଦିଅ ମୁଁ ଖାଇଛି ନେଇ ନା ନା କିଛି ଅସୁବିଧା ନାହିଁ ନାଇଁ ସେ ଅନେଇଲୁ ଏଇ ଯୋଉ ଭିଡ଼ିଓରେ ଲାଇଟ୍ ହେଇଛି ଯୋଉ ସନ୍ତୁ ଆଇଥିଲା ତାଙ୍କ ଜନ୍ମଦିନ ହେଇଥିଲା